ସେଇ ରିମୋଟ ଫୋପାଡିକି ଭାଙ୍ଗି ଦେଲେ ବାବା କେତେ ସଜାଡୁଛନ୍ତି ଦେଖିଲୁ କଣ ତୁ ଦୁଷ୍ଟ ହଉଛୁ କି ଜାଣି କଣ ପାଇଁ ଏତେ ଦୁଷ୍ଟ ହଉଛୁ କଣ ପାଇଁ କଣ ପାଇଁ ଏତେ ଦୁଷ୍ଟ ହଉଛୁ କଣ ହେଲା କି ମାମା ଓହ ଆଜିଆ ଆଜିଆ ସିଆଡ଼େ କଣ ଯାଉଛୁ କୁଆଡେ ଯାଉଥିଲୁ ମାମା ସେ ବାଟ ପାଉନି କୁଆଡେ ଯିବ ବୋଲି କୁଆଡେ ଯିବ ବୋଲି ବାଟ ପାଉନି ଧର ଧର ତାକୁ ଧର ତାକୁ ଧର ତାକୁ ଦେଖିଲୁ ମା କଣ ସିଲେଇ କରୁଛନ୍ତି ଦେଖିକି ଆଣିଲୁ ମା କଣ ସିଲେଇ କରୁଛନ୍ତି ଦେଖିକି ଆସେ ମା କଣ ଦେଖ ଦେଖିକି ଆସେ କାକାଙ୍କର କଣ ଫୋପାଡ଼ିଲୁ ଗଞ୍ଜି ଫୋପାଡ଼ି ଦେଲୁ ସେ ଦଉଛି ର କାକା ଆସନ୍ତେ ଦେବେ ଦିଟା ଖୋବି ଫୋପାଡ଼ି ଦଉଛୁ ସିଆଡେ ଯା ନା ମା ବାଡ଼େଇବେ ମା ସିଲେଇ କରୁଛନ୍ତି ଯା ଦେଖିଲୁ ବେଙ୍ଗ କୋଉଠି ଅଛି ଦେଖିଲୁ ବେଙ୍ଗ କାଇଁ ଖେଳ ପାଇଲେ ସିନା ସେ ଯିବ ଦେଖେ ମା କେମିତି ସିଲେଇ କରୁଛନ୍ତି ଦେଖିଲୁ ପାପୁ ଟିକେ ଜେଜେଙ୍କୁ ମୋଡ଼ି ଦେ ଏ ପାପୁ ଉଠେଇ ପାରୁନି ପାପୁ କଣ ଧରୁଛୁ ଏ ଉଠେଇ ଦେଲା ଉଠେଇ ଦେଇ ଜେଜେଙ୍କୁ ଦେଇଦେ ଜେଜେଙ୍କୁ ଦେଇଦେ ଜେଜେଙ୍କୁ ଦେଇଦେ ଦେଇଦେ ଜେଜେଙ୍କୁ ମୋତେ ଫୋପାଡ଼ି ଦଉଛି ଏଇଟା କଣ ଦେଲ ମାମା ବାବାଙ୍କୁ ଦେଇଦିଅ ବାବାଙ୍କୁ ଦେଇଦେଲ ବାବାଙ୍କର ବା ଏଇଟା ଏଇଠୁ ଏଇଟା ବହୁତ ଭାରିଟା ଯେ ଭାରିଟା ଫୋପାଡ଼ୁଛି କେମିତି ଦେଖୁଛି ଏଇ ଛୋଟଟା ବାଦ ରଖିଦିଅ ହଁ ଦେଖିଲି ଜେଜେ କେମିତି ଜେଜେ କଣ କହୁଛନ୍ତି ଯିବା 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 କୁଆ ଯିବା କହିଲୁ ଶୋଇବା ଶୋଇବା ଏବେ କେତେଟା ଟାଇମ ହେଲାଣି କି ଏତେ କେତେଟା ବାଜିଲଣି ଯିବା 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 ହଉ ଯିବା ହଉ ଚାଲ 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 ଆମ ପଛେ ପଛେ ଆସ ମୋ ପଛେ ପଛେ ଆସ ଚାଲୁନୁ ଚାଲେ ଆଚ୍ଛା ଚାଲୁନୁ ଚାଲ ଚାଲ ଯିବା ଚାଲ ବାପୁର ଏବେ ଶୋଇବା ଟାଇମ ହେଇଗଲା କାନ୍ଦିଲାଣି ଚାଲ ଶୋଇବ ଚାଲ ଚାଲ ଅନ୍ଧାରେ ଆସି ଲାଇଟ୍ ଲଗେଇବା କେତେଟା ଟାଇମ ହେଲାଣି ଦେଖିବା ସେ 9:30 ହେଲାଣି ଯେ ଏବେ ଆଉ ବାପୁର ନିଦ ଲାଗିଲାଣି ଆଉ ଚାଲ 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 9:30 ହେଲାଣି ଚାଲ ଚାଲ ସେଥିପାଇଁ କାନ୍ଦିଲେଣି ଆଉ ଦେଖିଲୁ ବାବା ଏଠି ସବୁ ଅନ୍ କରି ପଳେଇଛନ୍ତି କମ୍ପ୍ୟୁଟର ହେରିଆ ଫୁର୍ତ୍ତି ଆ ସେଠିକି ବୋତଲ ନେଇ କୁଆଡ଼େ ଯାଉଛୁ ଫୁର୍ତ୍ତି ହେରିକା କୁଆଡ଼େ ଯାଉଛୁ ପାଣି ଟିକେ ପିଆଇଦେଲ ଏଇ ସେଥିରେ ରଖିଛି ବା କ୍ଲାସ୍ରେ ପାଣି ପିଇଦେ ପାଣି ପିଇଦେ ଶୋଇବା 9:30 ହେଲାଣି ବାବା ପିଆଇଦେବେ ବାବା ପିଆଇଦେବେ ହୁଁ
साढ़े नौटा हो आउ टिके भी दे आउ टिके भी दे